बोट आसी लागला माँ काली जाई मंदिर पाखे किए किए जी चिलिका भितर को दादा रही है ना कौन दादा आप रही है निकट निदर जो रात्रि अनिद्रा विश्राम आगे देखा बालुगा कॉलेज आंकर गोटे बोट आसोसिएशन अच्छे कालीजाई मोटर बोट आसोसिएशन गवर्नमेंट एवं नियम कानून कर दे जी भाई जड़े कहले मुझे फोन कर दस जन अधिक जीवे ना जय जगन्नाथ साग मैंने शुभ सका बुध बाबू माँ कालीजाई को दर्शन करने को जीवा हाँ सर आज दस टाँह देवे आज दस टाँह दे ये ओजन होना कौन बाउंस ना कि अच्छा अच्छा ग्राम पश ग्राम पश पचास पूरा अनुमान जा खरारे बस मऊसा के परिश्रम करा कौन यहाँ मोटर बोट आसोसिएशन पाखर आप बुकिंग करेंगे कालीजाई को लिखाई पंद्रह नलबण को सतरश नलबण अलाउ ना अच्छा भाईना तुम सरुआटा बोधे मोटा मोटा ना कौन सी कौन बेल्ट बांध सी कौन दादा बुध भाई बांधिल आस नमस्कार गोविंद भाई चल लो जय जगन्नाथ जय माँ काली जय बहुत सुंदर बहुत सुंदर आ चिलिका को अति पाखर आम उपभोग करूचे बुदिया चिलिकार सौंदर्य को उपभोग करने दूरदूरा पर्यटक मैंने आसती माँ कालीजाई को दर्शन करती चिलिका भितर अनेक छोट छोट दीप रही बहु दूर दूरा पक्षी मैंने उड़ी आसती चिलिकार परिवेश नियारा एवं पक्षी मान को ये परिवेश संपूर्ण रूपे सुहाई थाए चिलिका 1100 स्क्वायर किलोमीटर एरिया कवर करी लुणी जलर ह्रद अटे समुद्रर एक अंशविशेष तीन पाखरे स्थलभाग मझे जलभाग रही यार सौंदर्य अतुलनीय कवि माने अनेक काव्य कविता चिलिका को देखी लिखिंट एवं मोहित हो जाती तार सौंदर्य यार परिवेश एते सुंदर एवं विभिन्न पक्षी को यह सुहाई थाए से विदेश पक्षी माने उड़ीकर आसती 1972 मसीह भारत सरकार वाइल्ड लाइफ प्रोटेक्शन आक्ट अनुसार चिलिका को पक्षी अभयारण्य रूपे घोषणा कले बुधिया भाई कौन खाले फोटो उठे चल छु फोटो उठे आज सब चल आज्ञा खबर भल लगुच स्त्री की देखेदेली आज्ञा गोटे आनंद आज्ञा जीवन किसी ना रसत पक नष्ट ना पका ना कि लाभ हेन पखापाखि आम जो बाहर 15-16 किलोमीटर बोधे ये डंगे आमको जात्रा करने को पड़ब बंधु मैंने सब जाते से सब फेरुंट सेपटे गाँ गंडा गुरा आसो सेपटे हाँ बुधिया खाली लाइव हम लाइव कर हुंडा भाई मधुरा बुला भाई खोजु साई साई बुला भाई खोजुची
ଆମେ ପାଖାପାଖି 2-3 କିଲୋମିଟର ପଳେଇ ଆସିଲୁଣୁ, ଆହୁରି 13 କିଲୋମିଟର ଯିବୁ। ଆହୁରି 13 କିଲୋମିଟର ଯିବୁ। କ'ଣ ଅନୁଭୂତି ତମକୁ ଲାଗୁଛି? ଏଇଟା ନିଆରା ଅନୁଭୂତି। ଆଜ୍ଞା ଆଜ୍ଞା, ସେ ମାଆଙ୍କ ଦୟା। ଜୀବନରେ କେତେ ସୁଖ ଦୁଃଖ ଅଛି କିଛି ନାହିଁ, ଟେନସନ ନାହିଁ। ଚିଲିକାର ଏ ଅନୁଭୂତି ଟିକେ ନିଆରା, ଏ ବୋଧେ ଜୀବନ ପାଇବ। ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାକୁ ପ୍ରାୟତଃ ଏଇ ଚିଲିକା ସଂଯୋଗ କରୁଛି। ଜୀବନରେ ସେମିତି ବିପଦ କହିଲେ ଆମେ ଚାଲୁଥିବା ବାଟରେ ଆଉ ଯଦି ଆମେ ଜୀବନରେ ଡରିବା ଯେ ବିପଦ ଆସିବ ବୋଲି, ସେମିତି କ'ଣ କିଛି କିଛି କରିହେବ, କିଛି କରିହେବ। ଆମେ ଏତେ ଆଡ଼େ ଯାତ୍ରା କଲେଣି, ଇଏ ମୋ ଜୀବନ ସ୍ମୃତି ହୋଇ ରହିବ ଜୀବନ ସାରା। ଆଜ୍ଞା, ତମେ ଏତେ ଆଡ଼େ ଯାତ୍ରା କରିଛ, ଏଇ ଯୋଉ ମାଆଙ୍କ ଦର୍ଶନ କରିବା ବୋଟିଂରେ ବହୁତ ଆନନ୍ଦ ଲାଗୁଛି ଭାଇ, ବହୁତ ଆନନ୍ଦ। ମାଆଙ୍କ ଦୟା, ମାଆଙ୍କ ଆଶୀର୍ବାଦ। ଆମେ ଏତେ ବାଟ ଆସି ପହଞ୍ଚୁ, ହଉଛି ଦାନ୍ତ ଟାଣ ମା ଭୈରବଙ୍କ ପାଖରେ ବାଗିଆ ମଟର ମିଳିଲା ନାହିଁ, ସେ ପାଟର ପୋକ ପୋକ ମିଳେଇ ଯାଉଥିଲା। ସେ ମାଉସୀ କହିଲେ, ପୁଅରେ ତୁ ନଉଛୁ, ପୁଣି ଧର ଆସି ନବୁ। ମୁଁ କହିଲି ହଉ ମାଉସୀ, ଟାଣ ଅଛି ଘନ ଭାଇ ପାନ ଖଣ୍ଡେ ଖାଇଛ ତ? ଆଉ ପାନ ଅଛି ମିଳିବ? ହଉ ହଉ, ଆଉ କ'ଣ ବିକା ନା? ହଉ ହଉ। ପ୍ରତିବର୍ଷ ଲକ୍ଷାଧିକ ପକ୍ଷୀ ଚିଲିକାର ପରିବେଶକୁ ଆକର୍ଷିତ ହୋଇ ଆସନ୍ତି। ନଳ ବଣରେ ଅନେକ ପକ୍ଷୀଙ୍କୁ ଆପଣ ଦେଖିବାକୁ ପାଇବେ। ଆମେ ଛୋଟବେଳେ ସାହିତ୍ୟ ବହିରେ ଅନେକ କବିତା ପଢ଼ିଛେ, ଅନେକ କବି ଚିଲିକାର ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହୋଇ ବିଭିନ୍ନ କବିତା ରଚନା କରିଛନ୍ତି। ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ବ୍ରହ୍ମପୁର ଜେଲ୍କୁ ଯାଉଥିଲେ ଏଇ ଚିଲିକା ପାର୍ଶ୍ୱ ଦେଇ, ସେ କିଛି ମୁହୂର୍ତ୍ତ ବିମୋହିତ ହୋଇଯାଇଛନ୍ତି ଚିଲିକାର ସୌନ୍ଦର୍ଯ୍ୟରେ। ସେ ଲେଖିଛନ୍ତି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁଚିତ୍ରପଟ। ସେହିଭଳି ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କର କବିତା କାଳିଜାଇରେ ସନ୍ଧ୍ୟାରେ ମଧ୍ୟ ଚିଲିକା ବିଷୟରେ ଅନେକ କିଛି ଲେଖି ଯାଇଛନ୍ତି। କାତ ଧରି ଧୀରେ ନାଉରୀ ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ନାଚି ନାଚି ଚାଲେ ତରଣୀ, ନାଚେ ସତତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ଥଣ୍ଡା ଥଣ୍ଡା ପବନ ବହୁଛି ଚିଲିକାର ଏଇ ଜଳପଥରେ, ଅନେକ ଲେନ୍ ଅଛି, ସେଇ ଲେନ୍ ଦେଇ ପ୍ରାୟତଃ ଡଙ୍ଗା ବୋଟ୍ ଲଞ୍ଚ ଗୁଡ଼ିକ ଯାତାୟତ କରୁଛି। ବୁଦ୍ଧି ଭାଇ ପାଖେଇ ଆସିଲା ମାଆଙ୍କ ମନ୍ଦିର, ଦୂରରୁ ଥାଇ ମୁଣ୍ଡିଆଟେ ମାର, ହେ ମା ରକ୍ଷା କର, ରକ୍ଷା କର ମାଆଙ୍କ ମନ୍ଦିର। ଆଉ ଅଳ୍ପ ବାଟ ରହିଲା, 1 କିଲୋମିଟର ପାଖାପାଖି, ବଢ଼ିଆ ସୁନ୍ଦର ମନୋରମ ଦୃଶ୍ୟ। ଖରା ପଡ଼ି ଯେମିତି ଜଳରାଶି ଗୁଡ଼ିକ ଚିକ୍ଚିକ୍ ମାରୁଛି, ଏ ଚଢ଼େଇ ଗୁଡ଼ା ବଢ଼ିଆ ଲାଗୁଛନ୍ତି, କିନ୍ତୁ ଇଏ ବତକ ଭଳିଆ ଭାସୁଛନ୍ତି। ବୁଧ ଭାଇ ମଟର ଫଟର ଅଛି? ଦିଅ ଫେରେ, ଏ ଦିଅ, ଏଇଠି ଦିଅ, ଏକା ଆସ୍ତେ ଆସ୍ତେ ପକାଅ, ସେ ଖାଆନ୍ତୁ। କି ସୁନ୍ଦର ଦୃଶ୍ୟ ସତରେ,
ଭଳିଆ ଲାଗୁଛି ସୁନ୍ଦର ଦୃଶ୍ୟ। ବୋଟ୍ ଆସି ଲାଗିଗଲା ମା କାଳିଜାଈଙ୍କ ମନ୍ଦିର ପାଖରେ। ଏବେ ଯାଇ ଆମେ ମାଆଙ୍କୁ ଦର୍ଶନ କରିବା, କିଛି ସମୟ ଏଠାରେ ଅତିବାହିତ କରିବା, ତାପରେ ପୁଣି ଗନ୍ତବ୍ୟସ୍ଥଳକୁ ଫେରିବା। ବିକାଇ ତମେ ଆଗରୁ ଆସିଥିଲ? ସେତେବେଳେ କ'ଣ କେମିତି ଥିଲା? ଡେଭଲପମେଣ୍ଟ ହେଇନଥିଲା? ଯାଇଥାଇ ଅବସ୍ଥା ଥିଲା ବୁଧ ଭାଇ। ହଁ ଦର୍ଶନ କଲୁ, ବଢ଼ିଆ ଲାଗୁଛି ପରିବେଶ, ଚାରିକରେ ପାଣି, ମଝିରେ ମା, ଆଉ ପବନ ଯୋଉ ହାଲକା ହାଲକା ବହୁଛି, ହଁ ସବୁବେଳେ ସେମିତି ବହୁଥିବ, ବଢ଼ିଆ ଲାଗୁଛି। ଚାଲ ସେପଟେ ଟିକେ ବୁଲିଦେଇ ଆସିବା, କ'ଣ ଅଛି ଆଉ। ଇଏ ଗୋଟେ ଘାଟ ବୁଝିଲ, ସେପଟେ ଗୋଟେ ଘାଟ, ତିନି ଚାରିଟା ଘାଟ ବୋଧେ ଅଛି, ଯାହା ଓଡ଼ିଶାର ଇଏ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଆମର ମାଆ କାଳିଜାଈଙ୍କ ମନ୍ଦିର ପୁରୀ ଜିଲ୍ଲାରେ ଯାଉଛି। ଚିଲିକାର ଚାରିପଟେ ତିନି ଗୋଟି ଜିଲ୍ଲା, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ। ବିଭିନ୍ନ ପ୍ରକାର ଜଳଖିଆ ଠାରୁ ଆରମ୍ଭ କରି ଏଠାରେ ମଧ୍ୟ ଭୋଜନାଳୟ ରହିଛି, ଆପଣ ପ୍ରସାଦ ଇତ୍ୟାଦି ସେବନ କରିପାରିବେ। ମାଆଙ୍କର ପ୍ରିୟ ସାତପୁରୀ ମିଠା ଭୋଗ ଏଠାରେ ମିଳେ, ଆ କିଲୋ ରହିଛି 250। ନନା ମନେ ଅଛି ସ୍କୁଲରେ ଗୋଟେ କବିତା ପଢ଼ା ହେଉଥିଲା ସାହିତ୍ୟ ବହିରେ, ରେଳ ଉପରେ ଚିଲିକା ଦର୍ଶନ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଚିଲିକାର ସୌନ୍ଦର୍ଯ୍ୟକୁ ଦେଖି ରେଳ ଉପରେ ବସିଛନ୍ତି, ଚିଲିକାର ସୌନ୍ଦର୍ଯ୍ୟକୁ ଦେଖି ସେ ଭାବ ବିହଳ ହେଇକି ଗୀତଟିଏ ଲେଖିଲେ, ରହର କ୍ଷଣିକ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚିତ୍ର ମଣେ ଯେଉଁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏଛବି ସମ୍ଭବ। ସାରାଂଶ ଯଦି ଖୋଜାଯାଏ ହଁ, ତାହେଲେ ତା ସମ୍ପୂର୍ଣ୍ଣ ରୂପେ ଦୁଇଟା ଧାଡ଼ିରେ ଚିଲିକାର ସୌନ୍ଦର୍ଯ୍ୟକୁ ପ୍ରତ୍ୟେକ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଖରୁ ଏମିତି ତାର ପ୍ରତ୍ୟେକ ଜିନିଷକୁ ସେମାନେ ସେଇ ଚାରି ଧାଡ଼ି ଭିତରେ ବ୍ୟାଖ୍ୟା କରିଦେଇ। ହଁ ଯାହା ଏପଟେ ଭୋଜିଭାତ କରିବାର ବି ସୁବିଧା ରହିଛି, ପିଲାମାନେ ଆସୁଛନ୍ତି ରୋଷେଇବାସ କରୁଛନ୍ତି, ଆଉ ପବନର ହାୱା ପୁରା ସୁନ୍ଦର। ଦାଦା କେବେ ଆସିଛ? ହଁ ଦାଦା ଆଇଦେଲ, ଆଉ ବଢ଼ିଆ ଲାଗୁଛି ହୁଣ୍ଡା ଭାଇ। ଆଉ ସେ ଉପରକୁ ବାଟ ଅଛି କି ଯିବା ପାଇଁ? ଯାଇ ହବନି, ଛୋଟିଆ ପାହାଡ଼ଟେ କିନ୍ତୁ ଯେମିତି ସୌନ୍ଦର୍ଯ୍ୟ ଭରପୁର ରହିଛି। ଭାଇ ମାନେ କ'ଣ ବୋଟ୍ରେ ରୋଷେଇ କରୁଥିଲେ ନା କ'ଣ ଉପରେ ରୋଷେଇ କରୁଥିଲେ? ଯା ଗୋଟେ ମଜା ଆଉ କ'ଣ, କେତେ ମାଛ ଯେ ଏଠାରୁ ଧରା ହେଉଛନ୍ତି ବୁଧ ଭାଉ, ଅନେକ ପ୍ରଜାତିର ମାଛ। ହଁ ଆଉ ଏ ମାଛର ଟେଷ୍ଟ ନିଆରା, ଏ ମାଛ ସ୍ୱତନ୍ତ୍ର। ହଁ କେତେ ଜୀବନ ଜୀବିକା ବଞ୍ଚୁଛି, କେତେ ଲୋକ ବି ଆନନ୍ଦ ପ୍ରମୋଦ ପାଉଛନ୍ତି, ଆଉ କିଛି ପରିବାର ବି ଉପକୃତ ହେଉଛନ୍ତି। ହଁ ମା ଏଠି କେତେ ଲୋକଙ୍କୁ ଦାନା ଦେଉଛି ମାଆଙ୍କ ଆଶୀର୍ବାଦରୁ, ଏଠି ମା ଯେତେବେଳେ କାଳିଜାଈ ଯେତେବେଳେ ତାଙ୍କର ପୁରୁଣା ଗପଟିଏ ଆମେ ଜାଣିଛୁ, ମା ଯେତେବେଳେ ଶାଶୁଘରକୁ ଯାଉଥିଲେ ଝଡ଼ ବତାସ ପବନ ଆସିଲା, ନଈ ମଝି ହେଇଛି, ତେଣୁ ଡଙ୍ଗାଟି ସେଇଠି ବିଲୁପ୍ତ ହୋଇଗଲା, ଏବଂ ସେ ଜଳଧିଷ୍ଠ ହୋଇ ଆଦ୍ୟାଶକ୍ତି ମା ସେଇଠି ଯେଉଁଠି ତାଙ୍କର ମନ୍ଦିର ଅଛି ସେଇଠି ସେ ସମାଧିଷ୍ଠ ହୋଇଗଲେ। ଆଉ ହେଇଗଲା ପରେ ସେଇଦିନ ଠାରୁ ମା ଲୋକ କଥା ଅଛି, ବହୁତ ଲୋକଙ୍କ କଥା ଶୁଣାଯାଏ ଯେ ଯଦି କୌଣସି ଡଙ୍ଗି କିମ୍ବା କୌଣସି ବୋଟ୍ ବିପଥଗାମୀ ହେଲା ତାହେଲେ ମା ମାନେ ଶୂନ୍ୟବାଣୀ ହେବ ଯେ ତୁ ସାଡ଼କୁ ଯା ନା ଏଇ ପଟ ଦେଇ ଯା, ମା ସମସ୍ତଙ୍କୁ ବଞ୍ଚେଇଛନ୍ତି। ଆଜ୍ଞା ଆଦ୍ୟାଶକ୍ତି ସେ ମା, ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ମୁଁ 20 ବର୍ଷ ତଳେ ଆସିଥିଲି ଲୋକଙ୍କଠୁ ଶୁଣିଛି, ସେ ଠାକୁର ପ୍ରତ୍ୟକ୍ଷ ଦେବତା, କାହାରି କେବେ କ୍ଷତି କରନାହିଁ, ଆଉ ଜୀବନ ଜୀବିକା ଏଠି ସବୁ ଭରପୁର କରି ରଖିଛନ୍ତି, ଯେତେ ମତ୍ସ୍ୟଜୀବୀ ଯେତେ ଇଏ ସିଏ ହେଉଛନ୍ତି ଚିଲିକାର ରାଣୀ ବୁଝିଲେ, ସିଏ ହେଉଛନ୍ତି ଚାରି ଭଉଣୀ ବୁଧ ଭାଇ। ଏ ଛାତ ଉପରୁ ମାଆଙ୍କର ମନ୍ଦିର ସହିତ ଏ ଚିଲିକାର ଦୃଶ୍ୟ ନିଆରା, ଚଢ଼େଇ ମାନେ ଏଇଠି ଟିକେ ଦେଖାହଉଛନ୍ତି ଭଲ ଭାବରେ, ବଢ଼ିଆ ଲାଗୁଛି। ନଡ଼ିଆ ଗଛ ଗୋଟିଏ ଅଛି ମ, ଛୋଟ ଅଛି, ମନ୍ଦିର ପଛପଟେ ଗୋଟିଏ ନଡ଼ିଆ ଗଛ ଅଛି, କେଉଁଠି? ହଁ ସେ ଛୋଟ ନାହିଁ, ବଡ଼ ନଡ଼ିଆ ଅଛ ମୁଁ କହୁଛି ମ। ଏଇଟା ଗଭର୍ଣ୍ଣମେଣ୍ଟର ଭାଇନା, ଲକେଟ୍ ଅଛି କେଉଁପଟେ?
लॉकेट कहीं हनुमान लॉकेट दे धनपी आ लिटिल जुबली हनुमान लॉकेट जीव ये सब कह हनुमान लॉकेट दौना ये लेखा से चार्टा दि ये के भाई आम एंग मैंने माँ का मंदिर रु विदाय नहीं आगक जावा पुणी जलजात्रा करने को पड़ सुंदर छोटिया मंदिर टे मंदिर नेत जमी फरफर उड़ू आ पचर से नड़िया गच्छी आहरी सौंदर्य बढ़ाऊँ संध्या पाखे आसलानी आम को तुरंत फेरवाक पड़ो नाउरिया भाई दुई तीन थर डाक गला ये पत्थर गोटे भाषुच चल जी चल आम नाउरिया भाई भी डाकिले गवर्नमेंटर बोट गरुड़ चल बुध भाई बस आगे देखा चढ़ेवी गुआ पहाड़ आम से अल्प समय टिके से फटो फटो उठे पुणी गंतव्य स्थल को यात्रा करिबा ये छोटिया पहाड़ टी आ चढ़े गुआ पहाड़ मान चढ़े हगन ये भी गोटे पर्यटन स्थल आचा पहाड़ टी रही पानी से बुड़ी आ भल लगे निरला एटा भोजी फोजी कले भल लगे भोजी करती हाँ डंगार ओल्ले से खाइबा कथा धड़ा करदे ना रो न हाँ बा ये देखी दि ये निरला जगह खाली पथर हाँ राउंड मार दि राउंड मार दि पथर गुड़ा उठे सांग माने चिलिकार ये जलजात्रा सहित माँ को दर्शन आमको बहुत भल लगा पुणी के आसिले ये जगह बुलवा सन्धार आगमन हो गला सूर्य बुड़जे कि समय मध्य आमको फेरबार रही रहुची जय जगन्नाथ धन्यवाद आगामी अध्याय पुणी देखा हबो।